ଯେଉଁ GST ର ବାରମ୍ବାର ପରିବର୍ତ୍ତନ ଏବଂ ଆପଣଙ୍କର ଯେଉଁ ଅନଲାଇନ୍ ବିଜନେସ୍ ଏବଂ ଯେଉଁ FSI ର ଯେଉଁ ନୀତି ଏହାକୁ ବିରୋଧ କରି ଯେଉଁ ସର୍ବଭାରତୀୟ ବ୍ୟବସାୟୀ ସଂଘ ଆଜି ଯେଉଁ ବନ୍ଦ ଡାକରା ଦେଇଛି ସେଥିରେ ଓଡ଼ିଶା ବ୍ୟବସାୟୀ ସଂଘ ଏହାକୁ ସମର୍ଥନ ଜଣାଉଛି। ତା ସହିତ ଆମର ୟୁନିଟ୍ 2 ମାର୍କେଟ୍ ବିଲ୍ଡିଂ ବ୍ୟବସାୟୀ ସଂଘ ଏହାକୁ ପୂର୍ଣ୍ଣ ସମର୍ଥନ ଦେଇ ଆଜି ବନ୍ଦ ୟୁନିଟ୍ 2 ମାର୍କେଟ୍ ବିଲ୍ଡିଂ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ଆଜି ବନ୍ଦ ରଖିଛୁ ଏବଂ ଏହାକୁ ଦୃଢ଼ ସମର୍ଥନ ଜଣାଉଛୁ। ନା, ଆଜି 6ଟା ଖୋଲିବନି, ଆଜି ସମ୍ପୂର୍ଣ୍ଣ ଦିନ ଆମେ 6ଟା ପରେ ଆଉ ଖୋଲିବାର ନିଷ୍ପତ୍ତି ନାହିଁ, ସମ୍ପୂର୍ଣ୍ଣ ଦିନ ଆଜି ବନ୍ଦ ରଖିଛୁ। ଆସନ୍ତୁ, ନିଶ୍ଚିତ ସଫଳ ହେବ, ନହେଲେ ଆଗାମୀ ଦିନରେ ଓଡ଼ିଶା ବ୍ୟବସାୟୀ ସଂଘ ଏହାର ପୁଣି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଆମେ ଆଶା ରଖିଛୁ ଆଉ।